ମୁଖ୍ୟମନ୍ତ୍ରୀ କୋଟିଆ ଯିବା ଆବଶ୍ୟକ କି? ତିରିଶ ଜଣ ନେଇକି ତମେ ଜାପାନ ପଳେଇଲ, ଏଇଠି କୋଟିଆ ଯାଇପାରିଲ? ଲଜ୍ଜା, ଘୋର ଲଜ୍ଜା। ତେଣୁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ, ସେ ସାହସର ଯାଇ ଗୋଟେ କେନ୍ଦ୍ର ମନ୍ତ୍ରୀ ହେଇ ମଧ୍ୟ ସ୍ୱାଭିମାନ ଓଡ଼ିଶା ପାଇଁ ସେ ଜିଦ୍ ଧରିଛନ୍ତି, ବୁଲିକି ଆନ୍ଧ୍ର ଅଫିସରଙ୍କୁ ହଟାଇ ଦେଇଛନ୍ତି ଦିଲ୍ଲୀରେ ଥରେ ଏବଂ ଦୁବାଇରେ ଥରେ। ହାରାହାରି 1300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, 13ଟା କମାରଶାଳା ଆଣିଛନ୍ତି ତାଙ୍କ ଜୀବନରେ। ଆଜି ନେଇକି ଯାଉଛନ୍ତି 30-35 ଜଣ ଚିଫ୍ ସେକ୍ରେଟେରୀ ପାଣ୍ଡେ, ପାଣ୍ଡିଆନ ଇଣ୍ଡଷ୍ଟ୍ରି ମିନିଷ୍ଟର, ଏମିତି ନିରଞ୍ଜନ ପଟ୍ଟନାୟକ, ବସନ୍ତ ବିଶ୍ୱାଳଙ୍କୁ, ଚିଫ୍ ସେକ୍ରେଟେରୀ ସୁଧାଂଶୁ ମିଶ୍ର, ମଦନ ପଣ୍ଡା, ବହୁ ଅଫିସର ଯାଇଥିଲେ। କ'ଣଟା ହେଲା? ଇଏ ସେମିତି ଜାପାନ ଯାଇଛି ବୁଲି ଆସନ୍ତୁ, ଚେଷ୍ଟା କରନ୍ତୁ, କିଛି ଆପତ୍ତି ନାହିଁ। ଟୁରିଜିମର ବିକାଶ ହଉ, କିଛି ଆପତ୍ତି ନାହିଁ। କିଛି ଶିଳ୍ପ ଆସୁ, ଆପତ୍ତି ନାହିଁ। କିନ୍ତୁ ଆଙ୍କ ସମୟରେ କିଛି ଆସିପାରିବ କାହିଁ? କେଉଁ ଶିଳ୍ପ? ଏ ଯେଉଁ କଲେ ମେକ୍ ଇନ୍ ଓଡ଼ିଶା, ଏତେ ବୁଲି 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 ଗୋଟାଏ ଆଇଲା କି? ଯେଉଁ MOU ହେଇଥିଲା 70ଟା, ତା ବି ହେଲା କି? ଗୋଟାଏ ଦେଖା ନାହିଁ, କମାରଶାଳ ଗୋଟେ ଦେଖା ନାହିଁ। କେବଳ ଓଡ଼ିଶା ପଇସା ଗୁଡ଼ାକ ବରବାଦ ହେଉଛି। ଇଏ ଯାଇଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ସରକାର ଗରିବ ଲୋକ ପଇସାରେ ବୁଲି ଆସୁ, ଚେଷ୍ଟା କରନ୍ତୁ। ଯଦି କିଏ ଆସିବ ଶିଳ୍ପପତି, ୱେଲକମ୍। ଟୁରିଜିମରେ ଜାପାନ ବହୁତ ଆଗରେ, ଟୁରିଜିମରେ କିଛି ଡେଭଲପ୍ କର। ଆଏ ମୁଁ ତ ବାରମ୍ବାର କହୁଛି, ତମେ ଗୋପାଳପୁର ଦିଘା ବାଲେଶ୍ୱର ମେରିନ୍ ଡ୍ରାଇଭ୍ଟା ଖାଲି କରିଦିଅ, ଟୁରିଷ୍ଟ ଆସିବେ, ଫରେନର୍ ଆସିବେ, କିଛି କୁଆଡ଼େ ନାହିଁ। ଗୋଟେ ଗୁଡ଼ାଏ ଲୋକ ନେଇ, ଗୁଡ଼ାଏ ପଇସା ନେଇ, ଏ ଯେଉଁ ସମୟରେ ଦରଦାମ ଲୋକ ମରିଯାଉଛନ୍ତି, ଜାପାନ ବୁଲିବାକୁ ଯାଇଛନ୍ତି, ଯାଆନ୍ତୁ ବୁଲିକି ଆସ। ପ୍ରଶ୍ନ ଇସ୍ୟୁରେ ଦେବୀ ମିଶ୍ର କହୁଛନ୍ତି ଯେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଭୂମିକା ନେବା କଥା, ଦୁଇ ରାଜ୍ୟରେ ଯେତେବେଳେ ବିବାଦ ହେବ କେନ୍ଦ୍ରର ଭୂମିକା ଟିକେ ସମାଧାନ କରିବେ, କିନ୍ତୁ ସେମାନେ ଯେଉଁ ଟ୍ରିବ୍ୟୁନାଲ ଇଏ କରେ ଟାଇମ୍ ନ କରେଇ ଦେଉଛନ୍ତି, ଯାହାଫଳରେ କି ଅଲଗା ରାଜ୍ୟମାନଙ୍କୁ ସୁଯୋଗ ଦେବେ। ସେ ଆମ ଓଡ଼ିଶା ଲୋକ ଥିଲେ କେଉଁଠି? ଯେତେବେଳେ କଲେ 36 ଗଡ଼ର ମହାନଦୀରେ ଯେତେବେଳେ ସେ ବନ୍ଧ ପକେଇଲେ, ସେତେବେଳେ ଇଏ ଥିଲେ କେଉଁଠି? ପୋଲାବରମ ଯେତେବେଳେ ତିଆରି ହେଲା ଥିଲେ କେଉଁଠି? ଇଏ ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, କ'ଣ କରିଥିଲେ? ଏ ବନ୍ଧ ସରିଲା ପରେ ତମେ ଯାଇ ପିଟିସନ ଦେଉଛ, 36 ଗଡ଼ରେ ଯେମିତି ପିଟିସନ ଦେଲ, କେସ୍ କରୁଛ, ଖାଲି ଡେଟ୍ କରୁଛି, ପୋଲାବରମ ଡେଟ୍ କରୁଛି। ଏଥିରେ ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ଲୋକ ହେଉଛନ୍ତି ଦାୟୀ, ଓଡ଼ିଶା ଅଫିସର ମାନେ ଦାୟୀ, ଓଡ଼ିଶାର ଚିଫ୍ ଇଞ୍ଜିନିୟର, ଓଡ଼ିଶାର ଇରିଗେସନ୍ ସେକ୍ରେଟେରୀ, ଏଇମାନେ ଦାୟୀ। ହେଇଗଲା ପରେ ପ୍ରୋଜେକ୍ଟ ପୋଲାବରମ ସରିଲାଣି କାମ, ଏଠି 36 ଗଡ଼ର ବନ୍ଧ ସରିଛି, ଇଏ ଖାଲି ପଛରେ ଧୂଆଁ ବାଡ଼ ପାଣି ବାଡ଼େଇବା କଥା, ପିଟିସନ ଦେବା କଥା, ଲୋକଙ୍କୁ ଧପେଇବା କଥା। କୋଟିଆରେ ବି ସମାନ ସ୍ଥିତି, ଆନ୍ଧ୍ର ନେଇଯିବା ବସିଲାଣି ତାଙ୍କ ଉପମୁଖ୍ୟମନ୍ତ୍ରୀ କହୁଥିଲେ ଆଗୁଆ, ସେଥିପାଇଁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଇଛି, ସେ ସାହସର ସଜାଇ ମୁକାବିଲା କରିଛି, ଆନ୍ଧ୍ର ପୋଲିସକୁ ଫେରେଇ ଦେଇଛି, ଆନ୍ଧ୍ର ଅଫିସରମାନଙ୍କୁ ଫେରେଇ ଦେଇଛି, ଏବଂ ଏହାର ଅର୍ଡ଼ର କରିଛି ଏମାନଙ୍କୁ ଇନ୍ଦିରାବାଦ ଦିଅ, ବାର୍ଦ୍ଧକ୍ୟ ଭତ୍ତା ଦିଅ, ରୋଡ଼ ଦିଅ, ପିଇବା ପାଣି ଦିଅ, ଇଲେକ୍ଟ୍ରି ଦିଅ, ସ୍କୁଲ ଦିଅ, ଡାକ୍ତରୀ ଚିକିତ୍ସା କରିବା ବ୍ୟବସ୍ଥା କର। ମୁଖ୍ୟମନ୍ତ୍ରୀ ଯିବା ଆବଶ୍ୟକ, ମୁଖ୍ୟମନ୍ତ୍ରୀ କୋଟିଆ ଯିବା ଆବଶ୍ୟକ କି? ଜାପାନ ଯାଉଛନ୍ତି ବୁଲିବା, କୋଟିଆ ଗଲେଣି କେଉଁଦିନ? 30 ଜଣ ନେଇକି ତମେ ଜାପାନ ପଳେଇଲ, ଏଇଠି କୋଟିଆ ଯାଇପାରିଲ? ଲଜ୍ଜା, ଘୋର ଲଜ୍ଜା। ତେଣୁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ, ସେ ସାହସର ଯାଇ ଗୋଟେ କେନ୍ଦ୍ର ମନ୍ତ୍ରୀ ହେଇ ମଧ୍ୟ ସ୍ୱାଭିମାନ ଓଡ଼ିଶା ପାଇଁ ସେ ଜିଦ୍ ଧରିଛନ୍ତି, ବୁଲିକି ଆନ୍ଧ୍ର ଅଫିସରଙ୍କୁ ହଟାଇ ଦେଇଛନ୍ତି, ଆନ୍ଧ୍ର ବାଲା ଦଖଲ କରିଛନ୍ତି। ତାକୁ ହଟାଇବା ପାଇଁ ଆମେ ତ କଂଗ୍ରେସ ବାଲା କିଛି କଲୁନି, ବିଜେଡ଼ି ବାଲା କିଛି କଲନି, ତାକୁ ଧର୍ମେନ୍ଦ୍ର ଯାଇ କିଛି କରିଛି, ହଟାଇ ଦେଇଛି ଯାଇ। କିନ୍ତୁ ବିଜେଡ଼ି କୋକଳ ଦିବସରେ ଆନ୍ଧ୍ର ପୋଲିସ ଗେଟ୍ଆଉଟ୍ କରିଦେଲା, ଆନ୍ଧ୍ର କର୍ମଚାରୀକି ବିଧାୟକ କରିଦେଲା, ସରକାରୀ କର୍ମଚାରୀ ବିଧାୟକ କରିଦେଲା, ଧନ୍ୟବାଦ ତାକୁ। ବିଜେଡି କହୁଛି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଯାହା ହଉ ରାଜନୀତି ସମସ୍ତେ ଆଉ ଇଏ ଖାଲି ଘରେ ବସିଛନ୍ତି,
ଖାଲି ଲୋକଙ୍କୁ ଖୁଆଉଛନ୍ତି ବିଜେଡ଼ି ବାଲା, ଏଗୁଡ଼ା ସହିଛନ୍ତି କୋଟିଆ ଗଲାନି, ଯିଏ ଗପୁଛନ୍ତି ସେ ତ ହେଲେ ଧର୍ମେନ୍ଦ୍ର ପ୍ରଧାନ ଗଲା। ରାଜ୍ୟ ସରକାର କହୁଛନ୍ତି ଦୁଇ ରାଜ୍ୟର ବିବାଦ, କେନ୍ଦ୍ର ସରକାର ଚାହିଁଲେ ସବୁ ସମାଧାନ କରିପାରନ୍ତି, ସେ ପର କଥା। ତମେ ଯାଇ କେଉଁଦିନ ଯାଇଛ ତମେ ମୁଖ୍ୟମନ୍ତ୍ରୀ, ହଁ ଯାଇଛ କୋଟିଆ, ତମ ମନ୍ତ୍ରୀ ଯାଇଛନ୍ତି, କର୍ତ୍ତବ୍ୟ ଅଛି କେନ୍ଦ୍ର ତ ସମସ୍ତେ, ଓଡ଼ିଶା ତାଙ୍କର ଆନ୍ଧ୍ର ତାଙ୍କର, ଆମ ସ୍ୱାଭିମାନ ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, ଯାଇଛନ୍ତି କୋଟିଆ କେବେ ବୁଝିଛନ୍ତି ଆଲୋଚନା କରିଛନ୍ତି, 5G ଚାରିଆଡ଼େ ବୁଲୁଛନ୍ତି, ଯାଇଛନ୍ତି କେବେ ସେଗୁଡ଼ା କାହିଁ ସୂର୍ଯ୍ୟ କଲେ ଲୁହା ବାଡ଼, କିଛି ଆଦର୍ଶ ସ୍କୁଲ ନାହିଁ ସେଠି, ରୋଡ ନାହିଁ କିଛି ନାହିଁ, ଆନ୍ଦୋଳନ ସବୁ କରିଛେ। ବରଂ ଧର୍ମେନ୍ଦ୍ର ଯାଇ ସ୍କୁଲ ବ୍ୟବସ୍ଥା ଗୋଟେ ସେଣ୍ଟର କରିବା ପାଇଁ ଘୋଷଣା କରି ଆସିଛନ୍ତି, ଖୁବ ଭଲ ଷ୍ଟେପ୍ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।